ଦୟାର ଘର। ଗୋଟିଏ ଗାଁରେ ଦୟାଲ ରାମ ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀ ସହିତ ରହୁଥିଲା। ସେ ଯେଉଁ ଗାଁରେ ରହୁଥିଲା ସେହି ଗାଁର ସେ ସବୁଠାରୁ ଗରିବ ବ୍ୟକ୍ତି ଥିଲା। ସିଏ ମୂଲ ଲାଗି ଅଳ୍ପ କିଛି ରୋଜଗାର କରୁଥିଲା। ତା ପାଖରେ ରହିବାକୁ ଭଲ ଘରଟିଏ ମଧ୍ୟ ନଥିଲା, ଆଉ ନା ଭଲ ଲୁଗା ବି ଥିଲା। ଗାଁ ଲୋକମାନେ ଦୟାଲ ରାମ ଆଉ ତା ସ୍ତ୍ରୀକୁ ଭଲ ଇଜ୍ଜତ ବି ଦେଉନଥିଲେ। ଯେଉଁ କୂଅରୁ ବାକି ଗାଁ ଲୋକମାନେ ପାଣି ନେଉଥିଲେ, ଯଦି ସେ କୂଅରୁ ଦୟାଲ ରାମ କି ତା ସ୍ତ୍ରୀ ପାଣି ନେବା ପାଇଁ ଯାଆନ୍ତି, ତାହେଲେ ତାକୁ ସମସ୍ତେ ତଡ଼ି ଦିଅନ୍ତି। ଗୋଟିଏ ଦିନ ଦୟାଲ ରାମର ସ୍ତ୍ରୀ ମନ ଦୁଃଖରେ ତାକୁ କହିଲା, ଆମର କଣ ଭୁଲ ଅଛି କି ଗାଁ ଲୋକମାନେ ଆମ ସହିତ ଏମିତି ବ୍ୟବହାର କରୁଛନ୍ତି? ଆମେ ତ କେବେ ବି କାହାର ଖରାପ ବି କରିନି। ଦୟାଲ ରାମ ତା ସ୍ତ୍ରୀକୁ ବୁଝେଇ କହିଲା, ଆରେ ତମେ ଚିନ୍ତା କାହିଁ କରୁଛ, ମୁଁ ଅଛି ନା। ତମେ ଦେଖିବ, ଏଇ ଗାଁ ବାଲା ଦିନେ ଆମକୁ ଦେଖିବା ପାଇଁ ଲାଇନ ଲଗାଇ ଦେବେ। ମଜୁରୀ କରିବି ସେତିକି ପଇସା ମୁଁ କମେଇ ପାରୁନି ଯେତିକି ଅନ୍ୟମାନେ କମେଇ ଦେଉଛନ୍ତି, କିନ୍ତୁ ତମେ ଦେଖିବ ଦିନେ ନା ଦିନେ ଆମକୁ ବି ସମ୍ମାନ କରିବେ ସମସ୍ତେ। ଦୟାଲ ରାମ ଗୋଟିଏ ହୃଦୟବାନ ବ୍ୟକ୍ତି ଥିଲା, ସିଏ କେବେ ବି କାହା ସହିତ ବିଶ୍ୱାସଘାତକତା କରେନି। ଏହା ସବୁଠାରୁ ତାର ଗୋଟେ ବଡ଼ ଗୁଣ ଥିଲା। ଗୋଟିଏ ଦିନ ବହୁ ଜୋରସେ ମେଘ ଆସିଲା। ଦୟାଲ ରାମର ଘର ମାଟି ଘର ଥିଲା, ସେଥିପାଇଁ ତାକୁ ଡର ଲାଗୁଥିଲା କି କାଳେ ତା ଘର ପାଣିର ପ୍ରବାହରେ ବୋହି ନଯାଏ। ଦୟାଲ ରାମ ଆଉ ତା ସ୍ତ୍ରୀ କିଛି ଜରୁରୀ ଜିନିଷ ନିଜ ହାତରେ ଧରି ନେଲେ ଆଉ ପାଖରେ ନିଜର ଭାଇର ଘରକୁ ପଳାଇଲେ। ଦୟାଲ ରାମର ଭାଇର ଘର ପକ୍କା ଘର ଥିଲା, ସେଥିପାଇଁ ଦୟାଲ ରାମ ଭାବିଲା ଆବଶ୍ୟକ ଜିନିଷ ତା ଘରେ ରଖିଦେବ। ଦୟାଲ ରାମ ତା ଜିନିଷ ଧରି ତା ଭାଇ ଘର ପର୍ଯ୍ୟନ୍ତ ଆସିଲା। ଦୟାଲ ରାମ ସାଙ୍ଗରେ ତା ସ୍ତ୍ରୀ ବି ଆସିଲା। ଦୟାଲ ରାମ ତା ଭାଇକୁ ଡାକିଲା, ଭାଇ ତଳକୁ ଆସି ଯାଅ, କିଛି କାମ ଥିଲା। ଦୟାଲ ରାମର ଭାଇ ତଳକୁ ଆସିଲା ଆଉ କହିଲା, ହଁ କଣ ହେଲା, ଏତେ ବର୍ଷରେ ଏଠି କାହିଁକି ଆସିଛ? ଭାଇ ତମକୁ ମୋ ଘରର ଅବସ୍ଥା ତ ଜଣା ଅଛି, ସବୁ ଜିନିଷପତ୍ର ପାଣି ସହିତ ବୋହି ନ ଯାଉ, ସେଥିପାଇଁ ମୁଁ ମୋର କିଛି ଜରୁରୀ ଜିନିଷପତ୍ର ତମ ଘରେ ରଖିବାକୁ ଚାହୁଁଛି। ଏହା ଶୁଣି ଦୟାଲ ରାମର ଭାଇ କହିଲା, କଣ ହେଲା, ତମ ଜିନିଷପତ୍ର ମୋ ଘରେ? ଆରେ ନାଇଁ ନାଇଁ, ମୋ ସ୍ତ୍ରୀ ମୋତେ ବହୁତ ପାଟି କରିବ, ଏ ମୁଁ ତୁମର ଜିନିଷପତ୍ର ରଖିପାରିବିନି, ତମେ ଯାଅ ଆଉ ନିଜ ଘରେ ହିଁ ରୁହ। ଦୟାଲ ରାମର ଭାଇ ରାଗି ଯାଇ ତା ଘର ଭିତରକୁ ପଶିଗଲା। ଦୟାଲ ରାମ ଆଉ ତା ସ୍ତ୍ରୀ ମନ ଦୁଃଖରେ ତାଙ୍କ ଘରକୁ ଫେରିଲେ। ବର୍ଷା ବହୁ ଜୋରେ ହେଉଥିଲା, ସେଥିପାଇଁ ଦୟାଲ ରାମ ଆଉ ତା ସ୍ତ୍ରୀ ନିଜ ଜିନିଷ ଆଉ ନିଜ ଘରକୁ ରକ୍ଷା କରିବା ପାଇଁ ପୁରା ରାତି ଅନିଦ୍ରା ହେଲେ। ସକାଳ ହେଲା, ଏବେ ବର୍ଷା ବନ୍ଦ ହୋଇଯାଇଥିଲା। ଏବେ ଏଭଳି ବର୍ଷାର ସ୍ଥିତିରେ ଦୟାଲ ରାମଙ୍କୁ ଗୋଟିଏ ବି କାମ ମିଳୁନଥିଲା। କିଛି ମାସ ଏମିତି ବିତିଗଲା। ଗୋଟିଏ ଥର ଦୟାଲ ରାମର ଗାଁରେ ସହରର କିଛି ଧନୀ ଲୋକମାନେ ମିଶି ଗୋଟିଏ ମେଳା କଲେ। ସେହି ଲୋକମାନେ ଗୋଟିଏ ସପ୍ତାହ ଧରି ମେଳା ଲଗାଇଲେ। ସବୁ ଧନୀ ଲୋକମାନେ ମୂଲ୍ୟବାନ ଗାଡ଼ିରେ ମେଳା ଦେଖିବାକୁ ଆସିଲେ। ଗୋଟିଏ ବେପାରୀ ନିଜର ଗାଡ଼ିରେ ଗାଁ ପର୍ଯ୍ୟନ୍ତ ଆସିଗଲା। ହଠାତ୍ ଜୋର ଜୋରରେ ବର୍ଷା ହେଲା। ସେଇ ବେପାରୀର ଗାଡ଼ି କାଦୁଅରେ ଫସିଗଲା। ସେ ବହୁ ଚେଷ୍ଟା କଲା, କିନ୍ତୁ ତା ଗାଡ଼ି କାଦୁଅରୁ ବାହାରିଲା ନାହିଁ। ବର୍ଷା ବହୁ ଜୋରରେ ହେଉଥିଲା। ଗାଁର କିଛି ଲୋକ ସେପଟ ଦେଇ ଯାଉଥିଲେ ତ ବେପାରୀ ତାଙ୍କଠାରୁ ସାହାଯ୍ୟ ମାଗିଲା। ସମସ୍ତେ କହିଲେ, ଏତେ ବର୍ଷାରେ ଆମେ କାହିଁକି ସାହାଯ୍ୟ କରିବୁ? ଏମିତି କହିକି ସମସ୍ତେ ସେଠାରୁ ପଳେଇଲେ। ଲଗାତାର ବର୍ଷା ହେଉଥିଲା। ବେପାରୀ ଯେମିତି ଭାବରେ ଜୋରରେ ଡାକୁଥିଲା, ସମସ୍ତେ ତାକୁ ସାହାଯ୍ୟ କରିବାକୁ ମନା କରୁଥିଲେ। ଦୟାଲ ରାମ ସବୁ ଜାଗାରୁ କାମ ମାଗି ମାଗି ନିରାଶ ହୋଇ ଘରକୁ ଫେରୁଥିଲା। ବର୍ଷା ବହୁ ଜୋରରେ ହେଉଥିଲା, ସେଇଥିପାଇଁ ସେ ଦୌଡ଼ି ଦୌଡ଼ି ଘରକୁ ଯାଉଥିଲା। ସେତେବେଳେ ସେ ଦେଖିଲା ଗୋଟିଏ ଗାଡ଼ି କାଦୁଅରେ ଫସି ଯାଇଛି। ତାକୁ ଅସୁବିଧାରେ ଦେଖିକି ଦୟାଲ ରାମ ଗାଡ଼ି ପାଖକୁ ଆସିଲା ଆଉ ସେହି ଗାଡ଼ିକୁ କାଦୁଅରୁ ବାହାର କରିବା ପାଇଁ ସାହାଯ୍ୟ କଲା। ଗାଡ଼ିର ଚକା କାଦୁଅରେ ବହୁ ଭିତରକୁ ଫସି ଯାଇଥିଲା। ଦୟାଲ ରାମ କହିଲା, ବାବୁ ୟା ଚକ ତ ବହୁତ ଭିତରକୁ ପଶିଗଲାଣି,
ମୁଁ ଏ ପାଖରୁ ସବୁ କାଦୁଅକୁ ହଟାଉଛି, ଆପଣ ଗାଡ଼ି ବାହାର କରିବାକୁ ଚେଷ୍ଟା କରନ୍ତୁ। କିଛି ସମୟ ଚେଷ୍ଟା କଲା ପରେ ଗାଡ଼ିର ଚକା କାଦୁଅ ଭିତରୁ ବାହାରି ଗଲା। ଗାଡ଼ି ଟିକେ ଆଗକୁ ଗଲା। ଦୟାଲ ରାମ ତାକୁ ଦେଖୁଥିଲା। ହଠାତ୍ ସେ ଗାଡ଼ିରୁ ଜଣେ ଲୋକ ବାହାରିକି ଆସିଲା ଆଉ ସେ ଦୟାଲ ରାମ ପାଖକୁ ଆସିଲା। ସେ ଲୋକ ଦୟାଲ ରାମଙ୍କୁ କହିଲା, ତମେ କିଏ? ମୋ ନାଁ ଦଲଜି, ମୁଁ ସହରରେ ବେପାର କରେ। ଦୟାଲ ରାମ ସେ ଲୋକକୁ ଦେଖି ଟିକେ ଚିନ୍ତାରେ ପଡ଼ିଗଲା। ଦୟାଲ ରାମ କହିଲା, ଆଜ୍ଞା, ମୋ ନାଁ ଦୟାଲ ରାମ, ମୁଁ ଅନେକ ବର୍ଷ ହେଲାଣି ଏଇ ଗାଁରେ ଅଛି। ଦଲଜିତ କହିଲା, ଆଚ୍ଛା, ଦେଖିବାକୁ ଗଲେ ତମେ ବହୁତ ଭଲ ଲୋକ। ଅଧ ଘଣ୍ଟା ହେଲାଣି ମୁଁ ଏଇଠି ଫସିକି ଅଛି, କିନ୍ତୁ କେହି ମୋତେ ସାହାଯ୍ୟ କଲେନି, କେବଳ ତମେ ହିଁ ମୋତେ ସାହାଯ୍ୟ କଲ, ତାପରେ ଯାଇ ମୁଁ ବାହାରି ପାରିଲି। ମୁଁ ଏଠିକି ମେଳା ଦେଖିବା ପାଇଁ ଆସିଥିଲି। ଦୟାଲ ରାମ କହିଲା, ଆଜ୍ଞା, କିଛି ଅସୁବିଧା ନାହିଁ, ଅନ୍ୟକୁ ସାହାଯ୍ୟ କରିବା ତ ଆମ କର୍ତ୍ତବ୍ୟ। ଏବେ ବର୍ଷା ବନ୍ଦ ହୋଇଯାଇଥିଲା। ଦୟାଲ ରାମ ସେଠାରୁ ପଳାଇଲା। ସେତେବେଳେ ଦଲଜି ତାକୁ ଅଟକାଇଲା। ସେ କହିଲା, ମତେ ନିଜ ଘରକୁ ନେବନି? ଦୟାଲ ରାମ କହିଲା, ନାଇଁ ବାବୁ, ମୋ ପରି ଗରିବର ଘରକୁ ଯାଇକି ଆପଣ କ'ଣ କରିବେ? ମୋ ଘରେ ଚତୁଃପାର୍ଶ୍ୱରେ ପାଣି ହିଁ ପାଣି ଭର୍ତ୍ତି ହେଇକି ଅଛି। ଆପଣ ମେଳା ଦେଖିବାକୁ ଯାଆନ୍ତୁ, ମୁଁ ଘରକୁ ଯାଉଛି। ଦଲଜିତ କହିଲା, ନାଇଁ ନାଇଁ, ଏବେ ତ ମୁଁ ଥରେ ତମ ଘରକୁ ଯାଇକି ହିଁ ରହିବି। ଦୟାଲ ରାମ କହିଲା, ଆଜ୍ଞା, ଏବେ ଆପଣ ଏତେ ବାଧ୍ୟ କରୁଛନ୍ତି ତ ତାହେଲେ ଆସନ୍ତୁ। ଦୟାଲ ରାମର ସ୍ତ୍ରୀ ପାଣିରୁ ବଞ୍ଚିକି ଗୋଟିଏ ଜାଗାରେ ବସିଥିଲା। ଦୟାଲ ରାମ କହିଲା, ଦେଖ, ବାବୁ ଆସିଛନ୍ତି ଆମ ଘରକୁ, ଯାଅ କିଛି ଖାଇବା ପାଇଁ ନେଇ ଆସ। ଦଲଜିତ ଦୟାଲ ରାମର ଘର ଦେଖି ବହୁତ ଦୁଃଖୀ ହୋଇଗଲା। ଦଲଜିତ କହିଲା, ତମେ କି କାମ କର? ଦୟାଲ ରାମ କହିଲା, ବାବୁ, କ'ଣ କହିବି ଆପଣଙ୍କୁ, ମୁଁ ତ କେବେଠୁ କାମ ଖୋଜୁଛି, କେହି କାମ ଦେଉନାହାନ୍ତି, ଏଠି ସେଠି ବୁଲି କିଛି ମୂଲିଆ କାମ କରିଦିଏ, ବର୍ଷା ପାଇଁ ଏବେ ତାହା ବି ବନ୍ଦ ଅଛି। ସେ ପର୍ଯ୍ୟନ୍ତ ଦୟାଲ ରାମର ସ୍ତ୍ରୀ ଗୋଟିଏ ପ୍ଲେଟରେ କିଛି ଗୁଡ଼ ନେଇକି ଆସିଲା ଆଉ କହିଲା, ବାବୁ, ଆମ ଘରେ କେବଳ ଏତିକି ହିଁ ଅଛି, ଦୟାକରି ୟାକୁ ଖାଇଦିଅନ୍ତୁ। ଦଲଜିତ କହିଲା, ହଁ ହଁ, କାହିଁକି ନୁହଁ। ଦଲଜିତ ଦୟାଲ ରାମଙ୍କୁ କହିଲା, ତ ତମକୁ କାମ ମିଳୁନି, ଯଦି ତମେ କହିବ ତାହେଲେ ମୁଁ ତୁମକୁ କାମ ଦେଇପାରିବି। ଦୟାଲ ରାମ ଖୁସିରେ କହିଲା, ସତରେ ସତରେ ଆପଣ ମୋତେ କାମ ଦେବେ? ଦଲଜିତ କହିଲା, ହଁ, ସହରରେ ମୋ ପାଖରେ ବହୁତ ଗୁଡ଼ିଏ କାମ ଅଛି, ଭାବୁଥିଲି ଏମିତି କୌଣସି ଲୋକକୁ ନିଜ ପାଖରେ ରଖିବି ଯିଏକି କର୍ମଠ ଆଉ ବିଶ୍ୱସ୍ତ ହେଇଥିବ, ଆଉ ତମକୁ ଦେଖି ଲାଗୁଛି କି ତମ ଭିତରେ ଏଇ ଦୁଇଟି ଯାକ ଗୁଣ ଅଛି। ଦୟାଲ ରାମ କହିଲା, ବାବୁ, କେମିତିଆ କାମ କରିବାକୁ ଅଛି, କୋଉଠି କାମ କରିବାକୁ ଅଛି, ଆପଣ ଏଇସବୁ ମୋତେ କହିଦିଅନ୍ତୁ, ମୁଁ ଆପଣଙ୍କ ସହିତ କାମ କରିବା ପାଇଁ ପ୍ରସ୍ତୁତ। ଦଲଜିତ କହିଲା, କିଛି ଆବଶ୍ୟକତା ନାହିଁ ତମକୁ ଏ ଘରେ ରହିବାର, କିଛି ଦିନ ପରେ ମୁଁ ତୁମକୁ ନେବା ପାଇଁ ଆସିବି, କାଲିଠୁ ତମେ ମୋ ସହିତ ସହରରେ କାମ କରିବ ଆଉ ସେଇଠି ରହିବ, ମୁଁ ତୁମକୁ ଗୋଟେ ନୂଆ ଘର ଦେଇଦେବି। ଏହା ଶୁଣିକରି ଦୟାଲ ରାମ ଆଉ ତା ସ୍ତ୍ରୀ ବହୁତ ଖୁସି ହୋଇଗଲେ। ଦୟାଲ ରାମ ବୁଲି ବୁଲି ଗାଁରେ ଏହି ଖୁସିକୁ ବାଣ୍ଟିଲା। ଗାଁ ଲୋକମାନେ ବିଶ୍ୱାସ କରିପାରୁନଥିଲେ କି ଦୟାଲ ରାମ ସତ କହୁଛି ବୋଲି। କିଛି ଦିନ ପରେ ଦଲଜିତ ଗାଡ଼ି ନେଇ ଗାଁକୁ ଆସିଲା ଆଉ ଦୟାଲ ରାମର ଘର ପାଖରେ ରହିଲା। ଦଲଜିତ କହିବାକୁ ଲାଗିଲା, ଦୟାଲ ରାମ, ସବୁ ଜିନିଷପତ୍ର ପ୍ରସ୍ତୁତ ତ, ଚାଲ ଯିବା। ଦୟାଲ ରାମ ଆଉ ତା ସ୍ତ୍ରୀ ସବୁ ଜିନିଷ ନେଇ ଦଲଜିତର ଗାଡ଼ିରେ ବସି ପଡ଼ିଲେ। ଗାଡ଼ି ଚାଲିଲା। ପୁରା ଗାଁ ଲୋକମାନଙ୍କର ଧ୍ୟାନ ତାଙ୍କରି ଉପରେ ଥିଲା। ଦଲଜିତ ଦୟାଲ ରାମ ଆଉ ତା ସ୍ତ୍ରୀକୁ ଆଣି ସହରକୁ ଆସିଲା। ଏହାପରେ ସେ ଦୁଇ ଜଣଙ୍କୁ ଗୋଟିଏ ଘର ଦେଲା। ଦୟାଲ ରାମ ସବୁ କାମ ଭଲରେ ବୁଝି ଯାଇଥିଲା। ଏବେ ସେ ଦଲଜିତ ସହିତ କାମ କରିବାକୁ ଲାଗିଲା। ଦୟାଲ ରାମର ଘର ବହୁତ ସୁନ୍ଦର ଥିଲା। ଏବେ ଦୟାଲ ରାମ ବି ବହୁତ ଭଲ ପଇସା କମାଉଥିଲା। ଧୀରେ ଧୀରେ ତା ଗାଁର ଲୋକମାନେ ଦୟାଲ ରାମଙ୍କୁ ଆଉ ତା ଘରକୁ ଦେଖିବାକୁ ସହରକୁ ଆସୁଥିଲେ। ଯୋଉ ଭାଇ ଦୟାଲ ରାମର ଜିନିଷକୁ ଘରେ ରଖିବାକୁ ମନା କରିଦେଇଥିଲା, ସେହି ଭାଇ ଏବେ ଭାଇ ଭାଇ କହି ଥକୁ ନଥିଲା। ଶେଷରେ ଦୟାଲ ରାମ
ता निजरा ईमानदारी पाई से सब जिनिस पाई थिला जहां से एपर्यंत पाई नथिला।